ନାଇଁ, ଯଦି ନଙ୍ଗଳା ହବା, ଦି ଜଣ ଯାକ ନଙ୍ଗଳା ହବା। କାହିଁକି ଆଉ ଇଜ୍ଜତ ତ ମୋର ଆଉ ନାହିଁ। କୋଉ ଝିଅ ମତେ ଆଉ ବାସି ବେଳରେ ପଚାରିବିନି ଓଡ଼ିଶାରେ, ମୁଁ ବାହା ହେଇପାରିବିନି। ତମେ ସିନା କୁଆଡେ ସେଟିଂ କରିକି ଫରେନ୍ ପଳେଇବ ମୋଠୁ ପଇସା ନେଇକି, ମୁଁ କଣ କରିବି? ରିକ୍ୱେଷ୍ଟ କରୁଛି ବର୍ଷା ସ୍ପେଶାଲ, ଏଇଟା ମୋ ଲାଷ୍ଟ ଭିଡ଼ିଓ। ତମ ଏଗନେଷ୍ଟରେ ମୁଁ କୌଣସି ବି ଭିଡ଼ିଓ ବନେଇବା ପାଇଁ ଚାହୁଁନି କି ତମ ଏଗନେଷ୍ଟରେ ମୁଁ କିଛି ବି ଖରାପ କରିବା ପାଇଁ ଚାହୁଁନି। ମୁଁ ତମକୁ ସବୁବେଳେ ସମ୍ମାନ ଦିଏ। ଆମ ଘର ଭିତରେ ଯାହା ବି ଝଗଡ଼ା ହେଇଛି, ଏଇଟା ଘର କଳି। 12 ଲୋକ ଜାଣିନଥିଲେ। ଆମର ଯେତେବେଳେ କଳି ହେଇଥିଲା, ଆମ ଭିତରେ ଯେ କଣ ହେଇଛି 12 ଲୋକ ଜାଣିନାହାନ୍ତି। ପଦା ଲୋକ ବହୁତ ମନ୍ତବ୍ୟ ଦେବେ। ଆଉ ଏଇ ସମୟରେ ତମର ବି ଇଜ୍ଜତ ଯାଉଛି, ମୋର ବି ଇଜ୍ଜତ ଯାଉଛି। ମୁଁ କାମ କରିପାରୁନି, ଡିପ୍ରେସନ ମାହୋଲ। ମୋ ବୋଉର ଦେହ ଖରାପ ହେଇଗଲାଣି ସବୁ ଶୁଣିକିରି। ବାପା ଘରୁ ବାହାରି ପାରୁନାହାନ୍ତି। ସାନ ଭାଇ ଚିନ୍ତାରେ ହେଇଅଛି। ଖାଇ ବି ପାରୁନି, ଏତେ ଦିନ ହେଲାଣି ମୁଁ ଖାଇ ବି ପାରୁନି ଠିକ ସେ। କାହିଁ ମିଡିଆ ଡରଉଛ? କାହିଁକି ମିଡିଆରେ ତମେ ଏତେ କରୁଛ? ଯଦି ତମର ସତରେ ଅଛି, ଆସ ନା। ପ୍ରକୃତରେ ତମେ ଯଦି ସତ୍ ଝିଅ ହେଇଥିବ, ନ୍ୟାୟ ପାଇଁ ଲଢୁଥିବ, ତମ ପ୍ରତି ଯଦି ପ୍ରକୃତରେ ମାନେ ମାନେ ତମେ ସତ୍ ପଛରେ ଥିବ, ତାହେଲେ ଆସ। ଆଉ ଯଦି ୟା ପରେ ତମେ ଭିଡିଓ କରିବ, ଦେଖ, ନଙ୍ଗଳା ହବା ତ ଦି ଜଣ ନଙ୍ଗଳା ହବା। ବୁଝିପାରିଲ? ସ୍ୱାମୀ ସ୍ତ୍ରୀ ଭିତରେ ଯାହା ଘଟିଥିଲା, ଚାରି କାନ୍ଥ ଭିତରେ ଘଟିଥିଲା। ସେତେବେଳେ ତ କାହାକୁ ଡାକିକି ଦେଖେଇନ କି ଆସ ଦେଖିବ ଆମ ବେଡରୁମରେ କଣ ହେଇଛି। ଏବେ କାହିଁକି ଏତେ ନଙ୍ଗଳା କରୁଛ? ରିକ୍ୱେଷ୍ଟ, ଭଲରେ ରିକ୍ୱେଷ୍ଟ କରୁଛି। ଏଇଟା ମୁଁ ତମକୁ ବ୍ଲେମ୍ କରୁନି। It's a request କି ଚାଲ କୋର୍ଟରେ କଥା।